ପିଲାମାନେ ଆମେ ଆଜି ଛେଳି ଡରେ ପାଣିକି ଗପଟିକୁ ବନାନ କରି କରି ପଢ଼ିବା। ତୁମେମାନେ ମୋ ସାଙ୍ଗରେ ବନାନ କରି କରି ପଢ଼ିବ। ଏବେ ମୁଁ ବନାନ କରି କରି ପଢ଼ିବି, ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରିବ ଓ ମନେ ମନେ ପଢ଼ିବ। ଚରେକର ଛେ ର ଶୈଳୀ ଛେଳି ଡ ରେ କରେ ରେ ଛେଳି ଡରେ ପରେ କରେ ପା ମଧୁର ରସୈଣୀ କର ସେ କି ପାଣି କି ଛେଳି ଡରେ ପାଣି କି ବ ଣ ବଣ ବରସୈ ଭି ତ ରେ କରେ ରେ ଭିତରେ ବଣ ଭିତରେ ପରେ କରେ ପା ହରେ କରେ ହା ଡ ଟରସୈ ଟି ଏ ପାହାଡ଼ ଟିଏ ବଣ ଭିତରେ ପାହାଡ଼ ଟିଏ ପରେ କରେ ପା ହରେ କରେ ହା ଡ ପାହାଡ଼ ତ ଳରେ କରେ ତଳେ ପାହାଡ଼ ତଳେ ଝ ର ମଧୁଣରା କାରଣା ତରସେ ଟି ଏ ଝରଣା ଟିଏ ପାହାଡ଼ ତଳେ ଝରଣା ଟିଏ ଝ ର ଝ ର ଝର ଝର କ ରହସେରି କରି ବ ହରହସେହି ବହି ଜରେକା ଯା ହର୍ଷଉ ଯାଉ ତରେକା ଥା ଏ ଥାଏ ବହି ଯାଉ ଥାଏ ଝ ଲ ମ ଲ ଝଲ ମଲ ପରେକରେ ପା ମଧୁର ଶ୍ରେଣୀ ପାଣି ଝଲ ମଲ ପାଣି ମରେକର ମା ଛ ମାଛ ମରେକର ମା ନରେକରନେ ମାଛ ମାନେ ଫ କ ଫକ ଫ କ ଫକ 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 ଡରସେ ଡି ଆ ଡିଆଁ ଡରେକା ଡେ ହର୍ଷେଇରେ ଚନ୍ଦ୍ରବିନ୍ଦୁ ଡେଇଁ ଡିଆଁ ଡେଇଁ କ ରସରୁ କରୁ ଥରେ କଥା ନରେ ତ ହର୍ଷଇନ୍ତି କରୁଥାନ୍ତି ଥରେ କାଛେ ରସେଳୀ ଛେଳି ଟରସେଟି ଏ ଛେଳିଟିଏ ଝ ର ନରେକଣା ଝରଣା ପରେକା ପା ଖ ରେ ପାଖରେ ଜରେକା ଯା ହର୍ଷଉ ଥରସେଥି ଲରେକାଲା ଯାଉଥିଲା ଛେଳିଟିଏ ଝରଣା ପାଖରେ ଯାଉଥିଲା ଛରେକା ଛେ ରରସେଳୀ ଛେଳି ଝ ଲ ମ ଲ ଝଲ ମଲ ପରେକର ପା ନରସିଣୀ ପାଣି କରସକୁ ପାଣିକୁ ଦରେକା ଦେ ଖରସେଖି ଲରେକାଲା ଦେଖିଲା ଗରେକର ଗା ଧରୁ ଗାଧ ହର୍ଷଇ ବରେକର ବା ଗାଧୋଇବା ପରେକର ବା ହର୍ଷରେ ଚନ୍ଦ୍ରବିନ୍ଦୁ ପାଇଁ ତରେକା ତା ର ତାର ମ ଦନ୍ତେ ନ ମନ ହରେକରେ ହେ ଲରେକାଲା ହେଲା ନନ୍ଦ ସରେକା ସେ ପରେକର ପା ନରସିଣୀ ପାଣି ବରସେ ଭି ତ ର କରସକୁ ଭିତରକୁ ଡରେକା ଡେ ହର୍ଷେରେ ଚନ୍ଦ୍ରବିନ୍ଦୁ ଡେଇଁ ପ ଡରସେ ଡି ଲରେକାଲା ପଡ଼ିଲା ମରେକର ମା ଛ ମାଛ ଦରେକା ଦେ ହ ତରେକାରେ ଦେହରେ ତରେକା ତା ତା ଗରକାର ଗ ଡ ଗଡ଼ ବରେକର ବା ଜରସେ ଜି ବାଜି ଗ ଲରେକାଲା ବାଜି ଗଲା ମାଛ ମରେକର ମା ଛ ମାଛ ଟରସେଟି ମାଛଟି ଟରେକାରା ଗ ଟରେକାରେ ରାଗରେ ଗ ର ଗ ର ଗର ଗର ହରକାର ହ ହର୍ଷଇ ହଇ
ચરકા છે રસીળી છેળી રો ગરવકર ગો ડો ગોડો કરસો કુ ગોડો કુ કરે કરે કા મરસો મુ રસીડી કામુડી દયકા દે લરે કલ્લા દેલા છોરેકા છે રસેળી રો છેળી રો દરકા દે હો દે હો દરસે જી મોરે હળંત જીમ દરસે જી મોરે હળંત જીમ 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 હોરે ઓકર હો હરસોઈ હોઈ ગો લરે કલ્લા હોઈ ગોલા નદસરે કસે સે ભો યો તરે કરે ભયો રે પરે કરપા નરસિણી રરસોરુ પાણીરુ પરે કરબા હરે કરહા રરસેરી બહારી પો રરે કળા હરસોઈ પોળાઈ ગો લરે કલ્લા ગોલા પોળાઈ ગોલા નદસરે કસે હરસોઈ સેહિ દરસે દિન દિન ઠરે કઠા ડરસુરુ ઠારુ સેહિ દિન ઠારુ છરે કચ્છે રસીળી છેળી પરે કરપા નરસીણી પાણી ભરસે ભી તો રો કરસુકુ ભીત રખુ જરક જા એ જાએ નરકના હરે હરસે હિ ચંદ્રબિંદુ હિ નાહી જાએ નાહી।